ଆପଣ ଦେଖନ୍ତୁ, ମୁଁ ପଶ୍ଚିମ ଓଡ଼ିଶାର ବିଧାୟକ ହିସାବରେ ମୁଁ ଗୋଟେ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ସାଇଟ୍ କରିବି ଯେ ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ କୋଶଳୀ ଓଡ଼ିଆ ବ୍ୟାକରଣରେ ସେ ଆଜି ରାଷ୍ଟ୍ରପତିଙ୍କ ପାଖରୁ ସମ୍ମାନିତ ହୋଇଛନ୍ତି। ତମାନେ ଭାଷାର ମାନ୍ୟତା ପାଇଁ ସେ ଆଜି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ଦ୍ୱିତୀୟ କଥାଟି ହେଲା ଯେ ଓଡ଼ିଶାରେ ଆଜି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ଏବଂ ଆପଣ ଯଦି ଆନ୍ଧ୍ରପ୍ରଦେଶକୁ ଯିବେ, ଛତିଶଗଡ଼କୁ ଯିବେ, ଝାଡ଼ଖଣ୍ଡକୁ ଯିବେ, ଆନ୍ଧ୍ରପ୍ରଦେଶରେ ଫାଷ୍ଟ ଲାଙ୍ଗୁଏଜ୍ ତେଲୁଗୁ, ତେଲେଙ୍ଗାନାକୁ ଯିବେ ଫାଷ୍ଟ ଲାଙ୍ଗୁଏଜ୍ ତେଲୁଗୁ, ସେକେଣ୍ଡ ଲାଙ୍ଗୁଏଜ୍ ଉର୍ଦ୍ଦୁ, ଷ୍ଟେଟ୍ର ଅଫିସିଆଲ୍ ଲାଙ୍ଗୁଏଜ୍। ତ ମୋର ଡିମାଣ୍ଡ ରହିବ ଯେ ଓଡ଼ିଶାରେ ମଧ୍ୟ ଆପଣଙ୍କର ଦ ଓଡ଼ିଶା ଅଫିସିଆଲ୍ ଲାଙ୍ଗୁଏଜ୍ ଆକ୍ଟ 1954 ଏମେଣ୍ଡମେଣ୍ଟ ହେଉ, ଏବଂ ସମ୍ବଲପୁରୀ କୋଶଳୀ ଭାଷାକୁ ସେକେଣ୍ଡ ଲାଙ୍ଗୁଏଜ୍ର ମାନ୍ୟତା ଦିଆଯାଉ। ତାର କାରଣ ହେଉଛି ଯେ ଏଠି ତୁଠାଡ଼ ଲୋକ, ଟୋଟାଲ ଜନସାଧାରଣ 2/3 ଲୋକ ସମ୍ବଲପୁରୀ କୋଶଳୀ ଭାଷା କହୁଛନ୍ତି। ଏବଂ ଆଉ ଗୋଟେ ଡିମାଣ୍ଡ ରହିବ ଯେ ଏଠି ଜଣେ ରିପୋର୍ଟର ମଧ୍ୟ ଆପଏଣ୍ଟମେଣ୍ଟ କରାଯାଉ ଆସେମ୍ବଲି ଭିତରେ, ଯିଏକି କୋଶଳୀ ସମ୍ବଲପୁରୀ ଭାଷାର ଅନୁବାଦକ ହିସାବରେ କାର୍ଯ୍ୟ କରିବ, ଏବଂ ଆମେ ଯାହା କହିମୁ ତାକୁ ସେ ଲେଖିବ, ରିପୋର୍ଟିଂ କରିବ ଏବଂ ଜନସାଧାରଣଙ୍କୁ ଜଣାଇବ। ଆପଣ ଦେଖନ୍ତୁ, ଏଇଟା ବିବାଦ ନୁହେଁ, ଆଞ୍ଚଳିକ ବୈଷମ୍ୟ ପଶ୍ଚିମ ଓଡ଼ିଶାକୁ ସବୁବେଳେ ଅବହେଳା କରି ଆସିଛନ୍ତି। ଆଜି ପଶ୍ଚିମ ଓଡ଼ିଶାର ବିକାଶ କଥା ଦେଖନ୍ତୁ, ସେ ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ରାଜନୈତିକ ଥଇଥାନ କେନ୍ଦ୍ରରେ ପରିବର୍ତ୍ତନ ହୋଇଛି। ତ ମୋର ଡିମାଣ୍ଡ ରହିବ, ଏବଂ ମୁଁ ହେଉଛି ପ୍ରଥମ ବିଧାୟକ ଯିଏକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆମେଣ୍ଡମେଣ୍ଟ ବିଲ୍ 2020 ମଧ୍ୟ ମୁଁ ଆଣିଛି, ଏବଂ ସେଥିରେ ମୋର ଗୋଟେ ସିଙ୍ଗିଲ୍ ପ୍ରସ୍ତାବ ରହିଛି, ଗୋଟିଏ ପ୍ରସ୍ତାବ ରହିଛି ଯେ ଆପଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍କୁ ନୋମିନେଟେଡ୍ ଚେୟାରମ୍ୟାନ୍ ନକରି ତାକୁ ଇଲେକ୍ଟେଡ୍ ବଡ଼ିରୁ ଭୋଟିଂ ପାୱାର କନସେପ୍ଟରେ ଚେୟାରମ୍ୟାନ୍ କରନ୍ତୁ। ଯେମିତିକି ଆମ ପଶ୍ଚିମ ଓଡ଼ିଶାରେ 38 ଜଣ ବିଧାୟକ ଅଛନ୍ତି, ଏମ୍ପି 10 ଜଣ ଅଛନ୍ତି, 10 ଜଣ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ତାଙ୍କୁ ମିଶାଇ ଗୋଟେ କଲିଜିୟମ୍ ସୃଷ୍ଟି କରାହେଉ, 58 ମେମ୍ବର ରହିବେ, ସେ ଭିତରୁ ଜଣେକୁ ଭୋଟିଂ ପାୱାର ଦିଆହେଉ ସମସ୍ତଙ୍କୁ, ଏବଂ ଭୋଟିଂ ପାୱାର ଜଣକୁ ଇଲେକ୍ଟେଡ୍ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆମର ଏରିଆର ସାଂସ୍କୃତିକ, ଅର୍ଥନୈତିକ, ସାମାଜିକ ଏବଂ ତାର ସମ୍ପୂର୍ଣ୍ଣ ବିକାଶ ହେବ ବୋଲି ମୋର ଆଶା ଅବଶ୍ୟ। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ, ଆଉ ମୁଁ ଯେଉଁ ଡିମାଣ୍ଡ ରଖିଲି ସେକେଣ୍ଡ ଲାଙ୍ଗୁଏଜ୍ର ମାନ୍ୟତା ଦେବାରେ ଅସୁବିଧା ନାହିଁ, ଆମେ କଥା କହିପାରିବା। ଆଜି ପାର୍ଲାମେଣ୍ଟରେ ମାନ୍ୟବର ବରଗଡ଼ର ସାଂସଦ ସୁଧୀର ପୂଜାରୀ, ସେ ତ ସମ୍ବଲପୁରୀ କୋଶଳୀ ଭାଷାରେ ତାଙ୍କର ଅଭିଭାଷଣ ରଖିଛନ୍ତି, ଏବଂ ସେ ରେକର୍ଡ଼ିଂ ମଧ୍ୟ ହେଉଛି। ତ ନିଶ୍ଚିତ ଭାବରେ ଆର୍ ସୁଦୂରଗାମୀ ପ୍ରୋସେସ୍ ଆସିବ, ଏବଂ ନ୍ୟୁ ଏଜୁକେସନ୍ ପଲିସି ଭାରତ ସରକାରଙ୍କ ମଧ୍ୟ କହୁଛି ଯେ ତୁମେ ଲୋକାଲ ଲାଙ୍ଗୁଏଜ୍ରେ ଅପ୍ ଟୁ 5th ଷ୍ଟାଣ୍ଡାର୍ଡ଼ ମଧ୍ୟ ପର୍ଯ୍ୟନ୍ତ ପଢ଼ିବ, ତ ଏଥିରେ କହିବାର ଅସୁବିଧା ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।